Rolling. Rolling at action. Okay. Normal kar diya. Wrong normal. ଭାଇ ଆପଣଙ୍କୁ ଏଠି କେମିତି ଲାଗୁଛି ଟିକେ କହିବେ? କଣ ପାଇଁ କଣ ପାଇଁ କହିବି? ହଁ କହୁନାହାନ୍ତି ନାଇଁ ନାଇଁ ଲୋକ ଲୋକ ଲୋକକୁ ଦେଖେଇ ଦେଖନ୍ତୁ ଏଠି ଆପଣ ବୁଝିପାରୁଥିବେ ମାନେ କ'ଣ ଏଠି ଚାଲିଥିବ ସେଥିପାଇଁ କ'ଣ ପାଇଁ ଗନ୍ଧ ହେଉଛି ଭାଇଙ୍କୁ ନଦୀକୂଳଟା ଏଇଟା ନଦୀକୂଳଟା ହେଲେ ସେଠି ରୋଡ଼ଟା ହେଲା ଗୋଟେ କିଲୋମିଟର ପାଖାପାଖି ଆମେ ଅଛୁ ଭିତରେ ଆଉ ସେପଟେ ଝାଉଁବଣ ଦେଖାଯାଉନି ନା ଏଠି ଦେଖାଯିବ ଇଏ ଇଏ ଆଙ୍କ ମୋବାଇଲ୍ରେ ଦେଖାଯିବ ଜୁମ୍ କରିଦେବେ ସେପଟେ ଝାଉଁବଣ ଉଇଥ ରଙ୍ଗେଇ ଲୁଣ୍ଡା ଝାଉଁବଣ ସହିତ ରଙ୍ଗେଇ ଲୁଣ୍ଡା ଯିବାର ସୂର୍ଯ୍ୟ ଗୋଟେ ଅଛି ଗାଈଟେ ଚାଲିଛି ରେକର୍ଡିଂ ଜୁମ୍ ହେଲା ଡାଇରେକ୍ଟ ସେ ଗାଈ ଷଣ୍ଢଟା ଖାଉଛି ଜଙ୍ଗଲ।